ଆଗେଇର ନୂଆ ଫଣ୍ଡା କଲେଜରେ ଆଡମିସନ ନାଁରେ ଲୁଟ୍, ଛାତ୍ରଛାତ୍ରୀଙ୍କୁ ଚୁନ ଲଗାଇଲେ ଠକ। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆସିଲା ଏମିତି ଗୁରୁତର ଅଭିଯୋଗ। ଯୁକ୍ତ ତିନିରେ ଆଡମିସନ କରାଇଦେବାକୁ କହି ଚାରିଜଣ ଛାତ୍ରଛାତ୍ରୀଙ୍କ ଠାରୁ ଜଣେ ଯୁବକ 20,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପରିଚୟପତ୍ର ଯାଞ୍ଚ ସମୟରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏନେଇ ରଘୁନାଥ ପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ। ଛାତ୍ରୀମାନେ ତାଙ୍କୁ ଆଡମିସନ କରାଇ ଦିଆଯିବା ପାଇଁ କିଛି ଜଣେ ପିଲା ତାଙ୍କଠାରୁ 4,000 କରି ଦୁଇ ଜଣଙ୍କ ପାଖରୁ ଆଉ 5,000 କରି ଦୁଇ ଜଣଠାରୁ ଟଙ୍କା ନେଇଯାଇଛନ୍ତି। ଯେତେବେଳେ ତାଙ୍କର ଆଇଡେଣ୍ଟିଟି ଖୋଜାଗଲା ଆଉ ସେମାନେ ଆଇଡେଣ୍ଟିଟି କାର୍ଡ଼ ଖୋଜିବା ପାଇଁ ଡିପାର୍ଟମେଣ୍ଟ ପହଞ୍ଚିଲେ ସେତେବେଳେ ଜଣାପଡ଼ିଲା ଯେ ସେମାନେ ଆଡମିସନ ନେଇନାହାନ୍ତି। ତାପରେ ସେ ପିଲାମାନେ ମୋତେ ଲିଖିତ ଅଭିଯୋଗ ଦେଲେ ଆଉ ଯେଉଁ ପିଲାଟି କରିଥିଲା ଆଶୁତୋଷ ନାୟକ ବୋଲି ଯେଉଁ ପିଲାଟି, ସେ ପିଲାଟି ମଧ୍ୟ ଆମେ ରେଡ୍ ହ୍ୟାଣ୍ଡରେ ତାକୁ ଧରିଲୁ। ଧରିଲା ପରେ ତାପରେ ଆମେ ପୋଲିସକୁ ଡାକିଲା ପରେ ପୋଲିସ ତାଙ୍କର ଷ୍ଟେଟମେଣ୍ଟ ନେଇକି ଆଉ ଆମର ଏଫଆଇଆର୍ ଦେଲା ପରେ ସେ ବର୍ତ୍ତମାନ ତାକୁ ନେଇଯାଇଛନ୍ତି। ଆଜ୍ଞା, ସେ ଆମର ତ ସେଇ କରିଥିଲୁ ନା ଅନଲାଇନ୍, ହେଲେ ଥରେ ଫାର୍ଷ୍ଟରେ ବାହାରିଲାନି, ବେଳେ ଆମେ ଭାବିଲୁ ନାଇଁ ବାହାରୁଛି, ହେଲେ ସେକେଣ୍ଡ ଥର ହି ପକେଇଥିଲୁ ନାଇଁ ବାହାରିଲା ବେଳେ ସେ ଭାଇଟା 4,000 ଖାଲି ଦେଇଛି, ମୁଁ ବେଶୀ କିଛି ଦେଇନି। ସେ ଖାଲି କଣ୍ଟାକ୍ଟ କରୁଥିଲେ ହେଇଯାଇଛି କଲେଜ ଡ୍ରେସ୍ ସିଲାଉ, କଲେଜ ହେଇଯାଇଛି, ଆଡମିସନ କରିଦେଇଛି, ତମେ ପଇସା ଦେଲ ତ ହେଇଗଲା କହିକି କହୁଥିଲା। ଠକେଇର ଶିକାର ହୋଇଛନ୍ତି ଓଡ଼ିଆ ଅନର୍ସର ତିନି ଜଣ ଓ ପଲିଟିକାଲ ସାଇନ୍ସ ଅନର୍ସର ଜଣେ ଛାତ୍ରୀ। ଖାଲି ସେମାନେ ନୁହନ୍ତି, ଆହୁରି 18 ଜଣ ଛାତ୍ରଛାତ୍ରୀ ମଧ୍ୟ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ନିଜକୁ ଛାତ୍ରନେତା ଭାବେ ପରିଚୟ ଦେଉଥିବା ଏହି ରାକେଟର ସଦସ୍ୟମାନେ ଜଣଙ୍କ ପିଛା 5,000-8,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତାପରେ ମୁଁ କହିଲି ପିଲାର ଆଡମିସନ କିଏ କରାଇଛି, ସେ କହିଲା ସେ ଆଶୁତୋଷ ଦାସ ବୋଲି ଗୋଟେ ପିଲା ଅଛି, ସେ ଆଡମିସନ କରାଇଛି। ସେ ପାଖାପାଖି ଆମେ ତ 4 ପିଲାଙ୍କୁ ଏବେ ଇଏ କରିଛୁ, ସେମାନେ ଅଭିଯୋଗ କରିଛନ୍ତି, ଆଉ ବାକି 18 ପିଲାଙ୍କୁ ସିଏ ଆହୁରି ଠକିଛି ବୋଲି ପିଲାମାନେ କହୁଛନ୍ତି। ସାର୍, ଏମିତି ତ କିଛି ଏତେ ଇଏ ଜଣାପଡ଼େନି, ଯେଉଁ 4 ଠକିଥିଲା ସେଇ ଝିଅମାନେ ମୋତେ କହିଲେ କି ଆଉ 18 ଠକିଛେ, କିନ୍ତୁ ସେମାନେ ତ ଆସିନଥିଲେ। ମୁଁ ଜାଣିଛି, ମୁଁ ଜାଣିବା ଅନୁସାରେ 4 ଅଛନ୍ତି। ସହରରେ ମହାବିଦ୍ୟାଳୟରେ ଆଡମିସନ ନାଁରେ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ଠକୁଥିବା ଏକ ରାକେଟ୍ ସକ୍ରିୟ ଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।